ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କୁ ଗୋଟିଏ ତଳି କଥା ଦେଖେଇବି। ଏଇ ତଳି ଦେଖନ୍ତୁ, ଛୋଟ ଛୋଟ ତଳି। ଇଏ ସବୁ ତଳି ଚାଷୀ ତାର ଯତ୍ନ ନେଇ ତାକୁ ରୋପଣ କରି, ସାର ବିଷ ଦେଇ ବଡ଼ କରୁଛି। ଅମଳକ୍ଷମ ହେବା ପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି ଏବଂ ସେଇ ଅମଳ ଯେତେବେଳେ ହେଉଛି, ଧରାପୃଷ୍ଠରେ ଥିବା ଜୀବଜନ୍ତୁ, ମଣିଷ ସମସ୍ତେ ଖାଇ ବଞ୍ଚୁଛନ୍ତି। ମୋର କହିବାର ମାନେ ହେଉଛି ବନ୍ଧୁଗଣ, ଆମ ଘରେ ଗୋଟିଏ ଛୋଟ ଛୁଆ ଜନ୍ମ ହେଉଛି, ତାକୁ ଆମେ ଏମିତି ଗଢ଼ି ତୋଳିବା ଯେଉଁଟାକି ତାର ନାମ ସମାଜରେ ସବୁଦିନ ପାଇଁ ବାଜି ରହିବ। ଇଏ ଦେଖନ୍ତୁ, ବର୍ତ୍ତମାନ ତଳି ପଡ଼ୁଛି। ଚାଷୀ ତାର ଅକ୍ଳାନ୍ତ ପରିଶ୍ରମ କରି ତଳି ପକାଉଛି ଏବଂ ଏଇ ତଳିରୁ ସମାଜର ଉନ୍ନତି ପାଇଁ, ସମାଜର ମଙ୍ଗଳ ପାଇଁ ସେ ଚେଷ୍ଟା କରୁଛି। ତେଣୁ ମୋର ଅନୁରୋଧ, ପିଲାଟିକୁ ଆମେ ଏମିତି ଗଢ଼ି ତୋଳିବା ଯେଉଁଟାକି ସମାଜର ହିତକରରେ ଆସିବ। ଜୟ ଶିବ ଶମ୍ଭୁ।